ବର୍ଷା ପାଗ ହେଇଥିବ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ ଚାଲନ୍ତୁ ଏବେ ମୁଁ ସିମଲା ମିର୍ଚ ବନେଇବା ଚପ୍। ମୁଁ ସିମଲା ମିର୍ଚକୁ ଛୋଟ ଛୋଟ କରି କାଟି ନେଇଛି। ତା ଦେହରେ 2 ଚାମଚ ବେସନ, କର୍ଣ୍ଣଫ୍ଲୋର 1 ଚାମଚ, ତା ସହିତ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜୁଆଣି ନେଇଛି, ତା ସହିତ କିଛି କଳା ଜିରା ନେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତା ଦେହରେ ଅଳ୍ପ ପାଣି ଦେଇକି ଭଲ ଭାବରେ ବ୍ୟାଟର ଗୋଳେଇ ନେବା। ତା ଦେହରେ ମୁଁ ସୋଡ଼ା ଆଡ଼୍ କରୁଛି। ସୋଡ଼ା ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମୁଁ ଏବେ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଏମିତି ବହଳିଆ ବ୍ୟାଟର ରଖିବେ। ତାପରେ ସିମଲା ମିର୍ଚକୁ ଛୋଟ ଛୋଟ କରି କାଟି ନେଇଥିଲି ତା ଦେହରେ ଦେଇକି ଆମେ ଗୋଳେଇ ନେବା ଭଲ ଭାବରେ ମିକ୍ସ କରି। ଏବେ ମୁଁ ତେଲ ଗରମ କରି ନେଉଛି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ସିମଲା ମିର୍ଚକୁ ଦେଇ ଦେଉଛି। ଦେଖନ୍ତୁ ଏବେ ମୋର ସିମଲା ମିର୍ଚ ରେଡ଼ି ହେଇଗଲା। କେତେ ସୁନ୍ଦର ଥରେ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।